ଦଶମ ଶତାବ୍ଦୀର ଐତିହାସିକ କୀର୍ତ୍ତିରାଜି ମା ବରାହିଙ୍କ ପୀଠ। ପ୍ରାଚୀ ନଦୀ କୂଳରେ ଅବସ୍ଥିତ ଏହି ମନ୍ଦିର ଉତ୍କଳ ସ୍ଥାପତ୍ୟ କଳାର ପ୍ରମାଣ ଦେଉଛି। ପୁରୀ ନିମାପଡ଼ାରୁ କାକଟପୁର ଯିବା ରାସ୍ତାରେ ଅମରେଶ୍ୱର ଛକରୁ ବାମ ପାର୍ଶ୍ୱକୁ 2 କିଲୋମିଟର ଗଲେ ପଡ଼େ ଏହି ପୀଠ, ଯେଉଁଠି 25 ଫୁଟ ଉଚ୍ଚ ମନ୍ଦିରରେ ପୂଜା ପାଉଛନ୍ତି ବରାହ ରୂପୀ ମା ବରାହି। ମାଙ୍କୁ ଗୋଟିଏ ହାତରେ ରକ୍ତପାତ୍ର ଥିବାବେଳେ ଅନ୍ୟ ହାତରେ ଶୋଭା ପାଉଛି ରୋହି ମାଛ। ମନ୍ଦିରର ଚାରିପଟେ ବିଭିନ୍ନ ଦେବାଦେବୀଙ୍କ ଭାସ୍କର୍ଯ୍ୟ ସହ ଚାରୁ କଳାକୃତି ଅଙ୍କା ହୋଇଛି। ପ୍ରାଚୀନ କାଳରେ ତନ୍ତ୍ର ସାଧନା ପାଇଁ ଅନେକ ପ୍ରସିଦ୍ଧି ଲାଭ କରିଥିବା ତାନ୍ତ୍ରିକ ଏହି ମନ୍ଦିରକୁ ଆସିବାର ପ୍ରମାଣ ରହିଛି। ବୃଦ୍ଧିପୀଠର ଶେଷ ପର୍ଯ୍ୟାୟକୁ ଆସିଲା ଆମର ଯେଉଁ କ'ଣ ଯନ୍ତ୍ରତନ୍ତ୍ର ଯେଉଁ ସିଷ୍ଟମ ଆସିଲା ସେହି ସମୟରେ ବରାହିଙ୍କ ତନ୍ତ୍ର ପୂଜା ଏଇ ଯେଉଁ ହୁଏ ସେହିସବୁ ଜିନିଷ ତ ଆରମ୍ଭ ହୋଇଥିଲା। ଆମେ ଚାହୁଁଛୁ ସେଠି ଗୋଟେ ଆଲୋକ କ'ଣ ବ୍ୟବସ୍ଥା ହେଉ ଏବଂ ଯେଉଁମାନେ ଡ୍ୟୁଟି କରୁଛନ୍ତି ଡ୍ୟୁଟି ଠିକ୍ କରନ୍ତୁ ଏବଂ ଜଣେ ଗାଇଡ଼ ସେଠି ପୋଷ୍ଟିଂ ଯାଇକି ବରାହି ମନ୍ଦିର ବୁଝାଇ ପାରିବ, କାରଣ ଆମର କୋଣାର୍କ ଆଉ ପୁରୀ ମନ୍ଦିର ନିର୍ମାଣ ମନ୍ଦିର ପୂର୍ବର ବହୁ ପୂର୍ବ ପୁରାତନ ମନ୍ଦିର ଏଇଟା ବିରାଟ ଐତିହ୍ୟ ଆମ ଓଡ଼ିଶାର ଏବଂ ସେଠି ପରିମଳ ପାଇଁ ଆପଣଙ୍କର ଯେଉଁ ଗୋଟେ ଶୌଚାଳୟ ସେଠି ବ୍ୟବସ୍ଥା ରହୁ। ଆଗେ ବହୁତ ଫରେନର୍ ଟୁରିଷ୍ଟ ଆସୁଥିଲେ, ଆଗେ ମୁଁ ପିଲାମାନଙ୍କୁ ଦେଖିଛି ଗାଁରେ ବହୁତ ଟୁରିଷ୍ଟ ଆସନ୍ତି, ଅନ୍ଲାଇନ୍ ମୋର ଯାଇକି ତାଙ୍କୁ ଗାଇଡ଼ କରନ୍ତି, କିନ୍ତୁ ଏବେ ଫରେନ୍ ଟୁରିଷ୍ଟ କମିଯାଇଛନ୍ତି କାହିଁକି ମୋତେ ଯଦି ପ୍ରଚାର ପ୍ରସାର ଅଭାବରୁ ଏଇଟା ଟିକେ ହେଇଛି, ତେଣୁ ଆପଣଙ୍କ ମାଧ୍ୟମରେ ମୁଁ ଅନୁରୋଧ କରୁଛି ସରକାରଙ୍କୁ ଯେ ପ୍ରଚାର ପ୍ରସାରଣ ଜୋର ହେଉ, ଗମନାଗମନ ସୁବିଧା ହେଉ, ଗୋଟେ ବୋର୍ଡ଼ ମରା ହେଉ, ଆଲୋକୀକରଣ ହେଉ, ସେ ପାର୍କର ଗୋଟେ ଉନ୍ନତିକରଣ ବ୍ୟବସ୍ଥା ହେଉ, ସୁନ୍ଦର ପରିବେଶ ସୃଷ୍ଟି ହେଉ, ତାହେଲେ ଆମର ପର୍ଯ୍ୟଟନ ବିକାଶ ଘଟିବ ଏବଂ ନିଶ୍ଚୟ ରାଜସ୍ୱ କିଛି ସରକାର ଆହରଣ କରିପାରିବେ। ବରାହି ମନ୍ଦିର ହେଉଛି 10ମ ଶତାବ୍ଦୀର ମନ୍ଦିର, ଇଏ ହେଉଛି କଳା ମୁଗୁନି ପଥର ଗୋଟିକିଆ ମନ୍ଦିର, ଇଏ ହେଉଛି ଠାକୁରାଣୀ ମାନେ ଆଇଁଷଖିଆ ଠାକୁରାଣୀ, ଏଠି ମାନେ ଷୋଳ ପୂଜାଟା ହେଉଛି ବିଖ୍ୟାତ, ମହାସୁଣ୍ଡା ମାଆଙ୍କର ହେଉଛି ଶ୍ରେଷ୍ଠ ପୂଜା, 108 ବେଲପତ୍ରରେ ଏଠି ପୋଡ଼ା ହୋଇ ଅଗ୍ନିରେ ଧାସ ଦିଆ ହୁଏ, ଏଇ ଟାଇପ୍ର ସବୁ ପ୍ରତି ଡେଲି ବାଳଭୋଗ ପୂଜା। ଆଉ ଏଠି ପର୍ଯ୍ୟଟକମାନେ ଆସନ୍ତି, ଫରେନ୍ର ବେଶୀ ଆଜ୍ଞା ଆସନ୍ତି ଏଠିକି, ନେପାଳୀଙ୍କର ହେଉଛି ଆରାଧ୍ୟ ଦେବୀ ଏ ଠାକୁରାଣୀ। ମା ବରାହିଙ୍କ ଏହି ମନ୍ଦିରଟି ବୁଦ୍ଧ ଦେବଙ୍କ ନିର୍ମାଣର ଅଳ୍ପ କିଛି ବର୍ଷ ପୂର୍ବରୁ ନିର୍ମାଣ କରାଯାଇଥିବାର ବିଶ୍ୱାସ ରହିଛି, କିନ୍ତୁ ଏହି ମନ୍ଦିରର ରକ୍ଷଣାବେକ୍ଷଣ ପାଇଁ ଲକ୍ଷାଧିକ ଟଙ୍କା ଆସୁଥିଲେ ମଧ୍ୟ ଏହାର ସଠିକ୍ ବିନିଯୋଗ ହେଉନଥିବା ଅଭିଯୋଗ ହୋଇଛି। ରାଜ୍ୟ ପର୍ଯ୍ୟଟନ ବିଭାଗ ଏହାକୁ ହାତକୁ ନେଇଥିଲେ ମଧ୍ୟ କର୍ତ୍ତୃପକ୍ଷଙ୍କ ଉଦାସୀନତା ଯୋଗୁଁ ପର୍ଯ୍ୟଟକମାନେ ମନ୍ଦିର ବିଷୟରେ ସଠିକ୍ ସୂଚନା ପାଇପାରୁନାହାନ୍ତି। ଏହି ପୀଠରେ ପାନୀୟ ଜଳ ଓ ଶୌଚାଳୟ ଏବଂ ଗମନାଗମନ ନିମନ୍ତେ ସୁବିଧା ନଥିବାରୁ ପର୍ଯ୍ୟଟକମାନେ ଏଠାକୁ ଆସିବାକୁ ଅନିଚ୍ଛା ପ୍ରକାଶ କରୁଥିବା କହିଛନ୍ତି ଅଞ୍ଚଳବାସୀ। ପାନୀୟ ଜଳର ବ୍ୟବସ୍ଥା ନାହିଁ, ଲାଇଟ୍ର ବ୍ୟବସ୍ଥା ନାହିଁ, ଆଉ ଲୋକଙ୍କର ତ ଏଇ ଅବହେଳିତ କଥା, ମାନେ ନ ରହିବାରୁ ଏମିତି ଅସୁବିଧା ହେଉଛି ଏଠି ଆଉ। ସେ ଟୁରିଷ୍ଟ ଆସୁଛନ୍ତି ଆଉ ଶୀତଦିନେ ବେଶୀ ଟୁରିଷ୍ଟ ଆସନ୍ତି, କାମ ଅନ୍ୟବାସୀ ଦିନେ ଆସନ୍ତି କିନ୍ତୁ ଶୀତଦିନେ ବହୁତ ଟୁରିଷ୍ଟ ଆସନ୍ତି। ଯେତିକି ବିକାଶ ହେବା କଥା ସେତିକି ଏଠିକି ହେଉନି, ସରକାରଙ୍କର ତ ଲକ୍ଷ୍ୟ ନାହିଁ ଏଠି ଆଉ। ସରକାର ଫାଷ୍ଟ ଆକୁ ଟେକଅପ୍ କରିଦେଲେ ଥିରେ ରହିଲେ ଆଉ। ଦେବୀଙ୍କୁ ଦେବୀଙ୍କ ମୂର୍ତ୍ତିକୁ ଅବଲୋକନ କଲେ ଜଣାଯାଏ ଆମର କଳା ଭାସ୍କର୍ଯ୍ୟ କେତେ ଉନ୍ନତ ଥିଲା, ଆଉ ଏଇ ପୀଠ ଅତ୍ୟନ୍ତ ପବିତ୍ର, ଦେଶ ବିଦେଶରୁ ଅନେକ ପର୍ଯ୍ୟଟକ ଏଠାକୁ ପ୍ରତିଦିନ ଦର୍ଶନ କରିବା ପାଇଁ ଆସନ୍ତି। ଗଲା 2 ବର୍ଷ ଭିତରେ ଆମର କରୋନା ହେବାରୁ ପର୍ଯ୍ୟଟକଙ୍କ ସଂଖ୍ୟା କମିଯାଇଛି, ତେଣୁ ଯେମିତି ଅଧିକ ପର୍ଯ୍ୟଟକ ଏଠାକୁ ଆସିବେ ସେଥିପାଇଁ ସରକାର ବ୍ୟବସ୍ଥା କରିବା ନିହାତି ଦରକାର। ତେବେ ଏହି ମନ୍ଦିରର ବିକାଶ ପାଇଁ ସରକାର ଯତ୍ନବାନ ହେଲେ ଏଠାକୁ ଅଧିକ ପର୍ଯ୍ୟଟକ ଆସିପାରିବେ। ପୁରୀ ନିମାପଡ଼ାରୁ ପ୍ରଦ୍ୟୁମ୍ନ ବେହେରା, ଅର୍ଗସ୍ ନ୍ୟୁଜ୍।